କେତେ ଦିନ ମୁଁ ଏମିତି ଆପଣମାନଙ୍କର ହତ୍ୟା ଓ ବଳାତ୍କାର ଶିକାର ହେଉଥିବି। କେତେ ଦିନ ମୁଁ ଏମିତି ଆଉ ମୋ ଭୟରେ ବାହାରକୁ ବାହାରିବିନି। କେତେ ଦିନ ଏମିତି ହବ କୁହନ୍ତୁ କୁହନ୍ତୁ। ବର୍ତ୍ତମାନ ଦେଶକୁ ମୁଁ ଆଗେଇ ନେଇଛି। ଉଦାହରଣ ସ୍ୱରୂପ ଇନ୍ଦିରା ଗାନ୍ଧୀ, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ବର୍ତ୍ତମାନ ଦ୍ରୌପଦୀ ମୁର୍ମୁ। ଆପଣମାନେ ମତେ ସହଯୋଗ କଲେ ଆମ ଦେଶ ଆଉ ମାନେ ନାରୀ ଓ ପୁରୁଷକୁ ଅଲଗା ଭାବନ୍ତୁନି, ସମସ୍ତଙ୍କୁ ସମାନ ଅଧିକାର ଦିଅନ୍ତୁ। କାହିଁ ଯେବେ ନେତା ମନ୍ତ୍ରୀ ମାନଙ୍କୁ ଜିତାଇବା ପାଇଁ ଭୋଟ ଦାନ କରାଯାଏ ସେବେ ତ ନାରୀ ପୁରୁଷ ମାନଙ୍କୁ ଅଲଗା ନଜରରେ ରଖାଯାଏ ନାହିଁ। ଯେପରି ପୁରୁଷମାନେ ସବୁ କାର୍ଯ୍ୟରେ ତତ୍ପର ସେପରି ନାରୀମାନେ ମଧ୍ୟ ହେବେ। ନାରୀ ବୋଲି ଆପଣ ମତେ କମଜୋର ଭାବନ୍ତୁନି, ଏ କଥାଟି ଆପଣ ମନେ ରଖିଥାନ୍ତୁ। ଦୁର୍ବଳ ନୁହେଁ ବି ସବଳ ନୁହେଁ ବି ସେ ହେଇଛି ମାନିଆ। ଜାଣିପାରୁନି ଏ ପ୍ରକୃଷ୍ଟ ସମାଜ ଅଟେ ପରା ଶିଶୁ କନ୍ୟା। ଜନ୍ମ ନିଏ ବୋଲି ନାରୀ ସନ୍ତାନଟିଏ ତାକୁ ନିଷ୍ଠୁରରେ କରନ୍ତି ହତ୍ୟା।